ଏକ ତରଳ ଜୈବ ପଦାର୍ଥ। ଏହି ସ୍ଥାନରେ ଆମେ ଏହି ବ୍ରହ୍ମାସ୍ତ୍ର ପ୍ରସ୍ତୁତ କରିବା ପାଇଁ ସମସ୍ତ ସାମଗ୍ରୀକୁ ରଖିଅଛୁ। ଆଉ ଦେଖନ୍ତୁ, ଅମୃତଭଣ୍ଡା ପତ୍ର 2 କେଜି, ତା ସହିତ ଆତପତ୍ର 2 କେଜି, ନିମପତ୍ର 3 କେଜି, ଆଉ ଡାଳିମ୍ବ ପତ୍ର 2 କେଜି, ପିଜୁଳି ପତ୍ର 2 କେଜି, ଆଉ ତା ସହିତ ଦେଶୀ ଗାଈ ମୂତ୍ର 10 ଲିଟର ରଖିଅଛୁ। ଆମେ ଏହାକୁ ପ୍ରସ୍ତୁତ କରିବୁ। ଆର ପ୍ରସ୍ତୁତି ପ୍ରଣାଳୀ ଭିଡ଼ିଓକୁ ଆପଣମାନଙ୍କୁ ଆଗକୁ ଦେଖିବା ପାଇଁ ଚାହେଁ। ଦେଖନ୍ତୁ, 3 କେଜି ନିମପତ୍ରକୁ ଆମେ ଭଲ ଭାବରେ ଛେଚିକି ତାକୁ ପେଷ୍ଟ କରୁଛୁ। ତାପରେ ଆମେ ଅନ୍ୟ ପତ୍ର ଗୁଡ଼ାକୁ ଆଉ ପେଷ୍ଟ କରିବୁ। ଅମୃତଭଣ୍ଡା ପତ୍ର 2 କେଜି, ତା ସହିତ ଆମର ଆତପତ୍ର 2 କେଜି, ଆଉ ଡାଳିମ୍ବ ପତ୍ର 2 କେଜି, ପିଜୁଳି ପତ୍ର 2 କେଜି, ଏ ସମସ୍ତଙ୍କୁ ଭଲରେ ଛେଞ୍ଚି ଆମେ ପେଷ୍ଟ କରିବୁ। 2ଟି ଘୋଳ ଆମେ ପ୍ରସ୍ତୁତ କରିଥିଲୁ, ଆଉ ସେଇ ଘୋଳକୁ ଆମେ ଏଇ ହାଣ୍ଡିରେ ଆମେ ଢାଳିବୁ। ଆଉ ବର୍ତ୍ତମାନ ଢାଳନ୍ତୁ। ବର୍ତ୍ତମାନ ସେଇ 2ଟି ଘୋଳକୁ ଆମେ ଏହି ସ୍ଥାନରେ କମ୍ ନିଆଁରେ ଆମେ 5 ଥର ଫୁଟିବା ପର୍ଯ୍ୟନ୍ତ ତାହାକୁ ରଖିବୁ। 5 ଥର ଫୁଟିଲା ପରେ ତାହା ସମ୍ପୂର୍ଣ୍ଣ ଅଧା ହେଇଯିବ। ଆଉ ତାଙ୍କୁ ଆମେ ବାହାର କରି ଏକ ଛାଇ ଜାଗାରେ ରଖିବୁ। ଆଉ ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ତାହାକୁ ଆମେ ଭଲ ଭାବରେ ଏକ ପାତ୍ରରେ ଛାଣିକି ବାହାର କରିବୁ। ବର୍ତ୍ତମାନ ଆମମାନଙ୍କର ବ୍ରହ୍ମାସ୍ତ୍ର ପ୍ରସ୍ତୁତ ହୋଇସାରିଛି। ଆମେ ତାହାକୁ ଥଣ୍ଡା କଲା ପରେ ଆମେ ସେଇଥିରୁ ଛାଣିକି ଔଷଧ ବାହାର କରିଛୁ। ଏହା 1 ଏକରରେ 100 ଲିଟର ପାଣିରେ 2ରୁ 2 ଲିଟର ଅଧେ ପର୍ଯ୍ୟନ୍ତ ଆମେ ଏହି ବ୍ରହ୍ମାସ୍ତ୍ର ଔଷଧକୁ ମିଶାଇ ଗଛରେ ସ୍ପ୍ରେ କରିବା, ଯଦ୍ୱାରା ଗଛରେ କୀଟ ଦାଉରୁ ଗଛ ରକ୍ଷା ପାଇବ। ତା ସହିତ ଗଛର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଧନ୍ୟବାଦ। ରହିଲି।